ସହରର ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ପ୍ରକୃତି କୋଳରେ ହଜିଯିବାକୁ ସମସ୍ତେ ଚାହାନ୍ତି। ଆଉ ସେଥିପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କନ୍ଧମାଳ ଜିଲ୍ଲାରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ଜମିବାର ଲାଗିଛି। କନ୍ଧମାଳର ରାଇକିଆ ନିକଟରେ ରହିଛି ମଣ୍ଡା ସୁରକୁଟି ଇକୋ ଟୁରିଜିମ। ଜୈବ ବିବିଧତା ପାଇଁ ଏହାକୁ ଐତିହ୍ୟସ୍ଥଳୀର ମାନ୍ୟତା ଦିଆଯାଇଛି। ଏହାରି ମଧ୍ୟରେ ମଣ୍ଡା ସୁରକୁଟି ଏକ ସୁନ୍ଦର ହିଲ୍ ଷ୍ଟେସନ ଭାବେ ଗତ କିଛି ବର୍ଷ ହେବ ଆକର୍ଷଣର କେନ୍ଦ୍ରବିନ୍ଦୁ ବି ପାଲଟିଛି। ବହୁ ବିଲୁପ୍ତ ପ୍ରାୟ ବୃକ୍ଷଲତାରେ ଭରପୁର ମଣ୍ଡା ସୁରକୁଟି ସବୁଜ ବନାନୀ ସାଙ୍ଗକୁ ଘଞ୍ଚ ଜଙ୍ଗଲ ମନକୁ ଆନମନା କରୁଛି। ଅଶାନ୍ତ ମନକୁ ଶାନ୍ତ କରିଦେବା ପରି ପର୍ଯ୍ୟଟନ ସ୍ଥଳୀଟିଏ ମଣ୍ଡା ସୁରକୁଟି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ବନ ବିଭାଗ ପକ୍ଷରୁ ଏଠାରେ ତିଆରି ହୋଇଛି ଏକ କାଠ ବଙ୍ଗଳା। ବଙ୍ଗଳାଗୁଡ଼ିକ ସମ୍ପୂର୍ଣ୍ଣ କାଠରେ ତିଆରି ହୋଇଥିବା ବେଳେ ରାତ୍ରିଯାପନ ରହିବା ସହ ଖାଇବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଉପଲବ୍ଧ। ଏଠାରେ ଅନଲାଇନ୍ ମାଧ୍ୟମରେ ବୁକିଂ କରି ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଲଗାତାର ଭାବରେ ଆସୁଛନ୍ତି। କଟେଜ ଅଛି, ଚାରିଟା ସୁଟ୍ ଅଛି ଆଜ୍ଞା। ଏଠି ଆମର ସବୁ ଅନଲାଇନ୍ ବୁକିଂ ହେଉଛି, ରହିବା ବ୍ୟବସ୍ଥା ଖାଇବା ବ୍ୟବସ୍ଥା ସବୁ ଆର ଫେସିଲିଟି ରହିଅଛି। ଏବଂ ଏପଟେ ଗୋଟେ ଆମର ମ୍ୟାଗ୍ନେଟ୍ ପାହାଡ଼ ଅଛି ସାର୍, ଏବଂ ସେପଟେ ଗୋଟେ ୱାଟରଫଲ୍ ଅଛି ଯେଉଁଟାକି ଆମେ କହୁଛୁ ବିଙ୍ଗୁମା ୱାଟରଫଲ୍। ତାପରେ ଗୋଟେ ଦୁଇଟା ସାଲିନ୍ ଭାଲି ଅଛି, ତାପରେ ଯାଇକି ଲୋକ ଏଇ ଯେଉଁ ଆମର ନାଳଟା ଦେଖୁଛନ୍ତି, ଗୋଟେ ପାହାଡ଼ଟା 22ଟା ଗୋଟେ ପାହାଡ଼କୁ ନେଇ ଗୋଟେ ଝରଣା ଅଛି, ଫାଟିକି ଝରଣା ଯାଉଛି। ତାପରେ ଲୋକମାନେ ବୁଲାବୁଲି କରିବା ପାଇଁ ବହୁତ ଭଲ ସୁବିଧା ସାର୍, ତାର ଫେସିଲିଟି ବି ଆସୁଛି। ପ୍ରାୟତଃ ବହୁତ ଦୂରଦୂରାନ୍ତର ଲୋକ ଆସିକି ଏଠି ରହୁଛନ୍ତି। ଏହି ପର୍ଯ୍ୟଟନ ସ୍ଥଳୀର କଡ଼େ କଡ଼େ ଏକ ସୁଉଚ୍ଚ ପାହାଡ଼ ମ୍ୟାଗ୍ନେଟ୍ ମଣ୍ଡା ସୁରକୁଟିର ଶୋଭାବର୍ଦ୍ଧନ କରୁଛି। ଅନ୍ୟପଟେ ନିକଟରେ ଛୋଟ ବଡ଼ ଝରଣା ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଉଛି। ଦୁଇଟି ବଡ଼ ବଡ଼ ପାହାଡ଼ ମଝିରେ ଥିବା ବିରାଟ ଗର୍ତ୍ତକୁ କୁଟି କୁହାଯାଏ, ତେଣୁ ଏହି ସ୍ଥାନ ମଣ୍ଡା ସୁରକୁଟି ରୂପେ ମଧ୍ୟ ପରିଚିତ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଏଠାରେ ଏକ ୱାଚ୍ ଟାୱାର ରହିଛି। ପର୍ଯ୍ୟଟକମାନେ ଏଠାରୁ ପର୍ବତମାଳାକୁ ଉପଭୋଗ କରିବା ସହ ସେଲ୍ଫି ମଧ୍ୟ ନେବାର ଦେଖାଯାଉଛି। ଅନ୍ୟ ପକ୍ଷେ ଏଠାରେ ହିଲ୍ ଟ୍ରାକିଂର ମଜା ମଧ୍ୟ ଉଠାଉଛନ୍ତି ଯୁବଗୋଷ୍ଠୀ। ये जो प्लेस है वो नाइस है, बट यहाँ का जो प्रॉब्लम है कम्युनिकेशन प्रॉब्लम है। अगर ये इस बारे में थोड़ा सा ध्यान दिया जाए तो फ्यूचर में ये बहुत अच्छा होगा। हमरो पर्यटक मानक आकृष्ट करिया पे हमें काठघर बंदोबस्त करछु। आपण इको टूर ओडिसा रे ऑनलाइन बुक करी गोटे गोटे शूट को आपण दुई जणक पिछा 4000 टका खर्च करिया पडियो। गोटे राती सेतरे आपणकर लॉजिंग फूडिंग रहूची। आमर एसएजी ग्रुप गोटे अछि, सेतरे 16 जण मेंबर अछंदी। ସେ 16 ଜଣ ମେମ୍ବର ଆପଣମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ। କନ୍ଧମାଳ ଜିଲ୍ଲାର ରାଇକିଆଠାରୁ 10 କିମି ଦୂରରେ ମଣ୍ଡା ସୁରକୁଟି ହିଲ୍ ଷ୍ଟେସନ। ଭୁବନେଶ୍ୱରର 240 କିମି, ବ୍ରହ୍ମପୁରରୁ 145 କିମି ଓ ଜିଲ୍ଲାର ସଦର ମହକୁମା ଫୁଲବାଣୀଠାରୁ ମାତ୍ର 80 କିମି ଦୂରରେ ପଡ଼େ ଏହି ପର୍ଯ୍ୟଟନ ସ୍ଥଳୀ। ବର୍ତ୍ତମାନ ଶୀତ ଋତୁ ଚାଲିଥିବା ସମୟରେ ପ୍ରକୃତି କୋଳରେ କିଛି ସମୟ ବିତାଇବା ସହ ବଣଭୋଜି କରିବା ପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ବି ଜମୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ହଜି ଯାଉଛନ୍ତି ପର୍ଯ୍ୟଟକ। ଏହି ପର୍ଯ୍ୟଟନ କ୍ଷେତ୍ରକୁ ଦେଖି ଲୋକେ ଯେତେ ଖୁସି ହେଉଛନ୍ତି, ରାସ୍ତାଘାଟ ଠିକ୍ ନଥିବାରୁ ସେତିକି ନିରାଶ ବି ହେଉଛନ୍ତି। ପ୍ରଚାର ପ୍ରସାର ନଥିବାରୁ ଲୋକେ ମଣ୍ଡା ସୁରକୁଟି ବିଷୟରେ ଅଧିକ ଜାଣିପାରୁନାହାନ୍ତି, ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେଲେ ମଣ୍ଡା ସୁରକୁଟିର ଗୁରୁତ୍ୱ ବଢ଼ିଯାଆନ୍ତା ବୋଲି ପର୍ଯ୍ୟଟକମାନେ ମତ ଦେଇଛନ୍ତି। ମଣ୍ଡାସ୍ୱର କୁଟିରେ ଦୁଇଟି ୱାଚ୍ ଟାୱାର କରାଯାଇଛି, ଯାହା ପର୍ଯ୍ୟଟକମାନେ ଏହି ୱାଚ୍ ଟାୱାରରୁ ଯେଉଁ କୁହାଯାଉଛି ଯେ ମ୍ୟାଗ୍ନେଟ୍ ପାହାଡ଼ ଯେଉଁ ରହିଛି, ମ୍ୟାଗ୍ନେଟ୍ ପାହାଡ଼କୁ ଦେଖିବା ସହିତ ଦୁଇଟି ସାଇଲେଣ୍ଟ ଭ୍ୟାଲି ଯେଉଁ କୁହାଯାଉଛି, ଯେ ସାଇଲେଣ୍ଟ ଭ୍ୟାଲି ଯେଉଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି, ଯେଉଁ ସାଇଲେଣ୍ଟ ଭ୍ୟାଲିକୁ ଏହି ଦୁଇଟି ୱାଚ୍ ଟାୱାରରୁ ଦେଖାଯାଉଛି, ଏବଂ ଯେଉଁ ଦେଖାଯାଉଛି ଦୂରବୀକ୍ଷଣ ଯନ୍ତ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାକୁ ଯେଉଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେଉଁ ଦେଶ ବାହାରୁ ମଧ୍ୟ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଏହି ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଯେଉଁ ମ୍ୟାଗ୍ନେଟ୍ ପାହାଡ଼ ରହିଛି, ଆପଣ ଦେଖିପାରୁଛନ୍ତି ଯେଉଁ ମ୍ୟାଗ୍ନେଟ୍ ପାହାଡ଼ ରହିଛି ତାହାକୁ ମଧ୍ୟ ଅତି ପାଖରୁ ଦେଖିବାର ସୁଯୋଗ ପାଉଛନ୍ତି। ଏବଂ ଯେଉଁ ସାଇଲେଣ୍ଟ ଭ୍ୟାଲି ଯେଉଁ କୁହାଯାଉଛି, ଯେ ଦୁଇଟି ପାହାଡ଼ ସତେ ଯେପରି ଏକ ସ୍ୱର୍ଗକୁ ଛୁଇଁଲା ଭଳି ଯେଉଁ ସାଇଲେଣ୍ଟ ଭ୍ୟାଲି ରହିଛି ତାହାକୁ ମଧ୍ୟ ଅତି ପାଖରୁ ଦେଖିବା ପାଇଁ ବନ ବିଭାଗ ପକ୍ଷରୁ ଏକ ଦୂରବୀକ୍ଷଣ ଯନ୍ତ୍ରର ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଇକିଆର ମଣ୍ଡାସରକୁଟିରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।